ଦେଖନ୍ତୁ, ଗତକାଲି ଗୋଟେ ଆମ ପୁରୀର ଟାଉନ ଥାନା ଅଞ୍ଚଳରେ ଗୋଟେ ଘଟଣା ହୋଇଥିଲା, ଯେଉଁଠି ଜନୈକ ବ୍ୟକ୍ତିକୁ କିଛି ଯୁବକ ଆକ୍ରମଣ କରିଥିଲେ। ସେ ଆକ୍ରମଣର ପରେ ସେ ଜନୈକ ବ୍ୟକ୍ତି ଜଣକ ସିରିୟସଲି ଇଞ୍ଜୋର୍ଡ଼ ହୋଇଥିଲେ, ତାଙ୍କୁ SCV ସିଫ୍ଟ କରାହୋଇଥିଲା, ସେଠି ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଗୋଟେ ହତ୍ୟା ମକଦ୍ଦମା ରୁଜୁ କରିଛି। ପ୍ରାଥମିକ ତଦନ୍ତ ଆମେ କାଲିଠୁ ଆରମ୍ଭ କରିଛୁ। ଆମର ପ୍ରଥମ ଦୃଷ୍ଟି ପ୍ରାଇମ୍ ଅଫିସ ଯାହା ଜଣାପଡ଼ୁଛି, ଯେଉଁ 8 ତାରିଖ ଦିନ ଗୋଟେ ଘଟଣା ହୋଇଥିଲା, ହତ୍ୟା ଘଟଣା, ତା'ର ଗୋଟେ ପ୍ରତିଶୋଧ ନେବା ପାଇଁ, ଗୋଟେ ପ୍ରତିଶୋଧ ପରାୟଣ ହୋଇ ତାର ସେଇ ଯେଉଁ ଡିସିଷ୍ଟର ଯେ ମୃତ୍ୟୁବରଣ କରିଥିଲେ ତାଙ୍କର କିଛି ସହଯୋଗୀ ଏବଂ ଫ୍ୟାମିଲି ମେମ୍ବର୍ସର ହାତ ଥିବା ଆମେ ଯାହା ପ୍ରିଲିମିନାରୀ ଇନ୍ଭେଷ୍ଟିଗେସନ୍ରୁ ଜାଣିଛୁ, ଏବଂ ଗୋଟେ ପରିତାପର ବିଷୟ ଏବଂ ଦୁଃଖର ବିଷୟ ଯେ ଯେତେ ସବୁ ସଂଶ୍ଲିଷ୍ଟ ଅଛନ୍ତି, ମ୍ୟାକ୍ସିମମ୍ ଲୋକ ଆମେ ଜାଣିବାକୁ ପାଇଛୁ ଯେ ସେମାନେ ନାବାଳକ, ମାଇନର। ତ ଏହା ଉପରେ ଆମେ ଗମ୍ଭୀରତାର ସହିତ ବିଚାର କରୁଛୁ ଯେ କେଉଁ ପରିସ୍ଥିତିରେ ଏ ପ୍ରକାରର 2 ଇନ୍ସିଡେଣ୍ଟ ହୋଇଛି, ଏବଂ ତାକୁ ଯେହେତୁ ଏଇଟା ଗୋଟେ ସ୍ପର୍ଶକତାର ବିଷୟ, ଯେଉଁ ଡିସିଷ୍ଟ ସେ ବି ମାଇନର ଏବଂ ଯେଉଁମାନେ ଏକ୍ୟୁଜ୍ ମାନେ ସେମାନେ ବି ମାଇନର, ତାକୁ ଆମେ ବହୁତ କେୟାରଫୁଲି ଏଇ ମ୍ୟାଟରଟାକୁ ଦେଖୁଛୁ। ବହୁତ ସିରିୟସ୍ଲି ଏଇ ମ୍ୟାଟରଟାକୁ ନିଆହେଇଛି, ଏବଂ ଆମେ ଚେଷ୍ଟା କରୁଛୁ ଯେ ଇନ୍ଭେଷ୍ଟିଗେସନ୍ ତ ଗୋଟେ ପାର୍ଟ, ଆମେ ତାକୁ ତଦନ୍ତ କରିବୁ, ଏବଂ ଯେଉଁ ନିୟମରେ ପରିବର୍ତ୍ତନ ଅଛି, ଯେଉଁ ଗ୍ରେଭ୍ ଅଫେନ୍ସେସ୍ରେ ନାବାଳକ ହେଲେ ବି ତାଙ୍କର ଯେଉଁ ଟ୍ରାଏଲ୍ ପ୍ରୋସେସ୍ଟା ପ୍ରପର୍ କୋର୍ଟରେ ଚାଲିବ, ସେଇ ହିସାବରେ ଆମେ ଚେଷ୍ଟା କରୁଛୁ। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମ ପାଇଁ ହେଉଛି ଯେ ଏ ପ୍ରକାର ଯେଉଁ ମାଇନର ମାନେ ଯେଉଁ ୱେୱାର୍ଡ଼ ହୋଇକରି ଏ ପ୍ରକାର କାମ ମକଦ୍ଦମା କରୁଛନ୍ତି, ତାଙ୍କୁ କେମିତି ଚେକ୍ କରାଯାଇପାରିବ ଏବଂ ତାଙ୍କୁ କେମିତି କାଉନ୍ସିଲିଂ କରାଯାଇପାରିବ, ସେ ଉପରେ ଆମେ ଗମ୍ଭୀରତାର ସହିତ ବିଚାର କରୁଛୁ। ମୁଁ ଭାବୁଛି ଯେ କିଛି ଦିନ ଭିତରେ ଆମେ ଗୋଟେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବୁ, ଯେଉଁଠି ନାବାଳକମାନେ, ମାଇନର ମାନେ, ଯେଉଁମାନେ କି ଆଇନର ଗଳା ବାଟ ଦେଇ ଖସି ଯାଉଛନ୍ତି ଏବଂ ପୁନର୍ବାର କ୍ରାଇମ୍ କରିବା ପାଇଁ ପଛାଉନାହାନ୍ତି, ତାଙ୍କର ପ୍ୟାରେଣ୍ଟସ୍କୁ ନେଇକରି, ତାଙ୍କର ଅଭିଭାବକକୁ ନେଇକରି କେମିତି କାଉନ୍ସିଲିଂ କରାଯାଇପାରିବ ବିଭିନ୍ନ ଅଞ୍ଚଳରେ, ସେ ଉପରେ ଆମେ ଗୋଟେ ସ୍ପେଶାଲ ଫୋକସ୍ ଦେବୁ ଏବଂ ଅତିଶୀଘ୍ର ସେଇ ପ୍ରୋଗ୍ରାମ୍ଟି ଆମେ ଆରମ୍ଭ କରିବୁ ବୋଲି ଆମେ ଭାବୁଛୁ। ଏବଂ ମୁଁ ଭାବୁଛି ଯେ ଏ ପ୍ରକାର ପ୍ରୋଗ୍ରାମ୍ କଲେ କିଛିଟା ଆମେ ନାବାଳକମାନଙ୍କୁ ଏ ପ୍ରକାରର କୃତ୍ୟ କରିବାରୁ ନିବୃତ୍ତ ରଖିପାରିବା। ନାଇଁ ନାଇଁ, ଦେଖନ୍ତୁ, ଏଇଟା ଗ୍ୟାଙ୍ଗ ୱାର୍ କିଛି ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବରେ ଏଇଟା ତାଙ୍କର ବ୍ୟକ୍ତିଗତ ଝଗଡ଼ା, ଗତ 8 ତାରିଖ ଦିନ ଯେହେତୁ ତାଙ୍କର ଆଉ ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସମସ୍ତେ ନିଜ ନିଜର ସାଙ୍ଗ, ଗୋଟିଏ ଅଞ୍ଚଳର ଯୁବକ, ସମସ୍ତେ ନାବାଳକ। ଯେଉଁ 8 ତାରିଖ ଦିନ ଯିଏ ଡିସିଷ୍ଟ ଯାହାର ମୃତ୍ୟୁବରଣ ହୋଇଥିଲା, ସେ ବି ତା ସେ ବି 18 ବର୍ଷରୁ କମ୍ ବୟସର, ଏବଂ ଏମାନେ ଯେଉଁ କାଲି ଯେଉଁ ଘଟଣା କରିଛନ୍ତି, ଯାହା ଆମର ପ୍ରାଇମେରୀ ଇନ୍ଭେଷ୍ଟିଗେସନ୍ରୁ ଜଣାପଡ଼ୁଛି, ତା'ର ଏସୋସିଏଟ୍ ଯେଉଁ ଡିସିଷ୍ଟର ଏସୋସିଏଟ୍, ତେଣୁ କୌଣସି ଗ୍ୟାଙ୍ଗ ୱାର୍ ନାହିଁ ଏଇଟା। ସେ ସାହି ଅଞ୍ଚଳର କେବଳ ମାନେ ୱେୱାର୍ଡ଼ ନାବାଳକ ମାନେ ତାଙ୍କର ଦେ ନିଡ୍ ମୋର୍ ଆଟେନସନ୍, ତାଙ୍କୁ ଆହୁରି ଟିକେ କାଉନ୍ସିଲିଂର ଆବଶ୍ୟକତା ଅଛି ବୋଲିକରି ଯାହା ମୁଁ ମନେ କରେ। ଏବଂ ଆଉ ଗୋଟେ ଜିନିଷ ରହୁଛି, ଏ ଖଜା ବ୍ୟବସାୟ ଦାଣ୍ଡରେ ଯେଉଁ ଖଜା ବ୍ୟବସାୟ ଚାଲିଛି, ଏବଂ ଏଇ ଖଜା ବ୍ୟବସାୟକୁ ନେଇକରି ଏମାନଙ୍କ ମଧ୍ୟରେ ଏଇ ହଣାକଟା ବା ଯେଉଁମାନେ ମାନେ ମର୍ଡର୍ କରୁଛନ୍ତି, ଇଏ ତା ପଛରେ ଏଇ ଖଜା ବ୍ୟବସାୟ ସାର ରହିଛି। ହଁ, ଗୋଟେ ରିଜନ୍ ହେଇଥାଇପାରେ ଖଜା ବ୍ୟବସାୟ, କିନ୍ତୁ ଖଜା ବ୍ୟବସାୟରୁ ଏତେ ବଡ଼ ଘଟଣା 2 ଘଟିବାଟା ଆମ ପାଇଁ ଉଦ୍ବେଗର ବିଷୟ, ଯେଉଁଟା ଆମେ ବହୁତ ସିରିୟସ୍ଲି ତାକୁ ନିଆହେଇଛି, ଏବଂ ଅଲ୍ ଫିଲ୍ଡ ଅଫିସର୍ସ ଯେଉଁମାନେ ଅଛନ୍ତି ତାଙ୍କୁ ଷ୍ଟ୍ରିକ୍ଟଲି ଡିରେକ୍ସନ୍ ଦିଆହେଇଛି ଯେ ହ୍ୱାଟ୍ ଏଭର୍ ବି ଦ ରିଜନ୍, ଯେକୌଣସି ରିଜନ୍ ହେଉନା କାହିଁକି, ଏ ପ୍ରକାରର ଜିନିଷ ଯେମିତି ରିପିଟ୍ ନ ହେଉ, ଏବଂ ନାବାଳକମାନଙ୍କ ପ୍ରତି ସେମାନେ ଉଚିତ ଧ୍ୟାନ ଦେବେ, ଯଦି କିଛି ନଜରରେ ଆସୁଛି ତାହା କାଉନ୍ସେଲିଂ କରିବା ପାଇଁ ପଦକ୍ଷେପ ନେବେ, ଏ ପ୍ରକାର ଜିନିଷ କୁହାହେଇଛି ଏବଂ ଆମେ ଯତ୍ନବାନ ଅଛୁ, ଆଉ ଆମେ ପ୍ରତିଶ୍ରୁତି। ହଁ, ତାଙ୍କର ଯେଉଁ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁରେ ମଧ୍ୟ ଆଗରୁ ବହୁତ ଅପରାଧିକ ମାମଲା ରହିଥିଲା, ତେଣୁ ଆମେ ସେ ଆମକୁ କହିଲେ ଯେହେତୁ ତାଙ୍କ ଅଞ୍ଚଳରେ ହିଁ ଗୋଟେ ପତିଆରାର ଲଢ଼େଇ ତାଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା,
ବଟ୍ ମୁଁ ପୁନର୍ବାର ରିପିଟ୍ କରୁଛି ଯେ ଆମର ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ନାବାଳକମାନେ ଏଠାରେ ସଂଶ୍ଲିଷ୍ଟ ଅଛନ୍ତି ଏବଂ ତାହା ଆମକୁ ବ୍ୟଥିତ କରିଛି ଏବଂ ଆମେ ତାକୁ ଅତି ଗମ୍ଭୀରତାର ସହିତ ନେଇଛୁ ଏବଂ ସେ ଉପରେ ଆମେ ସେଇ ଦିଗରେ ଆମେ ସ୍ପେଶାଲ ଫୋକସ୍ ଦେଇ କାମ କରୁ। ଦେଖନ୍ତୁ ପେଟ୍ରୋଲିଂ ଗୋଟେ ବ୍ୟବସ୍ଥା, କିନ୍ତୁ ଯେତେବେଳେ ନାବାଳକମାନଙ୍କର କଥା ଆସୁଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି କାଉନ୍ସିଲିଂ, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କ ସହିତ ତାଙ୍କ ସହିତ କାଉନ୍ସିଲିଂ କରିବା, ତା ପାଇଁ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଆମକୁ ଭାବିବାକୁ ପଡ଼ିବ ଏବଂ ଆମେ ତାହା ଅତି ଶୀଘ୍ର ଅଲଗା ଏଜେନ୍ସିଜ୍ମାନଙ୍କୁ ବି ଯେମିତି ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହେଲା, CWC ହେଲା, ତାଙ୍କ ସହିତ ଗୋଟେ ବୈଠକ କରି ଆମେ ଇମିଡ଼ିଏଟଲି ତା ଉପରେ ଆମେ ଆରମ୍ଭ କରିବୁ ଏବଂ ଯେତେ ନାବାଳକର ଯେଉଁ ଅପରାଧିକ ପୃଷ୍ଠଭୂମି ଅଛି ବା ଅପରାଧ ପ୍ରତି ତାଙ୍କର ପଳାଇଯିବାର ସମ୍ଭାବନା ଅଛି ଅପରାଧିକ ମାମଲାରେ, ତାଙ୍କୁ ଆମେ କାଉନ୍ସିଲିଂ କରିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଆମେ ଅନ୍ୟାନ୍ୟ ଏଜେନ୍ସିଜ୍ର ମଧ୍ୟ ସହାୟତା ନେବୁ। ହଁ, ତାର ଇନ୍ଭେଷ୍ଟିଗେସନ୍ ମଧ୍ୟ ଚାଲିଛି, ମୁଁ ସେଦିନ ବି ଆପଣଙ୍କୁ କହିଥିଲି ସେଇଟା ଆମର ପୁରୀ ସହିତ ତା'ର କୌଣସି ଲିଙ୍କ ନାହିଁ। ସେ ଯେଉଁ ଡେଥ୍ ହୋଇଥିଲା ସେ ଜଣେ ଅପରାଧିକ ପୃଷ୍ଠଭୂମିର ବ୍ୟକ୍ତି, ତାଙ୍କର ତା'ର ଘର ହେଉଛି ବାଲେଶ୍ୱର, ତ ଯେହେତୁ ଆମର ପୁରୀରେ ତା ଡେଡ଼୍ ବଡ଼ିଟି ଠାବ କରାଯାଇଥିଲା, ଆମେ ମୋକଦ୍ଦମା କରିଛୁ ଏବଂ ଇନ୍ଭେଷ୍ଟିଗେସନ୍ କରୁଛୁ, ଆମେ ଇମ୍ପୋର୍ଟାଣ୍ଟ ଏଭିଡ଼େନ୍ସ ତା'ର ହସ୍ତଗତ ହୋଇଛି, ସେଇ କେସ୍ ମଧ୍ୟ ଇମିଡ଼ିଏଟଲି କିଛି ସମୟ ମଧ୍ୟରେ ଆମେ ଡିଟେକ୍ସନ୍ କରିବୁ। ଏଇଟା ସାର୍ପ କଟିଂ ୱେପନ୍ରେ, ଗତକାଲିର ଯେଉଁ କେସ୍ ହେଇଛି ଗୋଟେ ସାର୍ପ କଟିଂ ୱେପନ୍ରେ, କଟୁରୀର ୱେପନ୍ ଯେଉଁଟା ହାଉସ୍ ହୋଲ୍ଡରେ ଥାଏ ସେଇଟା ୟୁଜ୍ କରାହେଇଛି, ତ ସେଇଟା କେଉଁଠୁ ସେମାନେ ପ୍ରୋକ୍ୟୁର୍ କଲେ, ଯିଏ ତାଙ୍କୁ ଦେଇକି ତା ମଧ୍ୟ ଆସର୍ଟନ୍ କରାହେଇଛି, ତାକୁ ମଧ୍ୟ ଆମେ ଅଲରେଡ଼ି ତା ନାମ ଆସର୍ଟନ୍ କଲୁଣି ଓ ତାଙ୍କୁ ମଧ୍ୟ ଅଲରେଡ଼ି ଆମେ ଚେଷ୍ଟା କରୁଛୁ ଆପ୍ରିହେଣ୍ଡ କରିବା ପାଇଁ, ତ ଏଇ ସମସ୍ତ ଏକ୍ୟୁଜ୍କୁ ଅତି ଶୀଘ୍ର ଆମେ ଆପ୍ରିହେଣ୍ଡ କରିବୁ ଏବଂ ତା ପରବର୍ତ୍ତୀ ସମୟରେ ନାବାଳକଙ୍କ ପ୍ରତି ବିଶେଷ ଧ୍ୟାନ ଦିଆଯିବ। ହଁ, ଅଲରେଡ଼ି ଟିମ୍ ଫର୍ମେସନ୍ ହୋଇଛି, କାମ ଆରମ୍ଭ ହୋଇଛି, କିଛି ଏକ୍ୟୁଜ୍ ଯେଉଁମାନେ ଆକ୍ରମଣ କରିଥିଲେ ତାଙ୍କୁ ଚିହ୍ନଟ ମଧ୍ୟ କରାହୋଇଛି ଏବଂ ଅତି ଶୀଘ୍ର ଏ କେସ୍ଟାକୁ ଫାଇନାଲ ଡିଟେକ୍ସନ୍ କରାଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।